ତତେ ମାନେ କୋଉ ଜିନିଷଟା ବେଶୀ ଆଫେକ୍ଟ କରୁଛି, କୋଉ କମେଣ୍ଟସଟା ତତେ ଲାଗୁଛି କି ନା ମତେ ବହୁତ ବାଧି ଗଲା? ଦେଖନ୍ତୁ ସତଟା, ଆରଥରକ ଯୋଉ ମୁଁ ଆସିଥିଲି ଏଠିକି, ସମସ୍ତେ ମୁଁ ବି ଦେଖିଛି କମେଣ୍ଟ ଗୁଡା କି ନୂଆ ବୋଉ କଣ ପାଇଁ ଡ୍ରେସ ପିନ୍ଧୁ ନାହାନ୍ତି ବୋଲି, ଆଉ କିଏ କିଏ ବି କହିଥିଲେ ମାନେ ଶାଢୀ ବି ଯେତେବେଳେ ପିନ୍ଧିଲି ବି ଲୋକଙ୍କର ଅବଜେକ୍ସନ ମାରିଲା। ड्यूटी रे लागी पड़छि रो ताक धरिले से ना होबा बोले के तो फर्स्ट ड्यूटी आउ छुआंकर सेवा छुआंकर सेवा छुआंकर सबडो बडो सेवा होची गुगु सुसु सुसु तापरे 50 तरह खाइबा एई सब तो तको गादे सेला पर डायपर पिनु नो की ताको डायपर मु सोइला बले माने पिनले मोस्ट नले दिनो मसार कपडा ही यूज करदार जे तो टिके एलर्जिक बॉडी रास्ट रास्ट तरह होची ସେଥିପାଇଁ କପଡ଼ା ପ୍ରାୟ ୟୁଜ୍ କରେ, ନହେଲେ ଡାଇପର ଖେଳେ ଶୋଇଲା ବେଳକୁ ତାକୁ ୟୁଜ୍ କରିଦିଏ ଆଉ। ସେଇଟା ଯଦିଓ ଭଲ ପିଲାଙ୍କୁ ଯେତେ କମ୍ ଡାଇପର ପିନ୍ଧେଇବ, ବଟ୍ ଯେଉଁ କହନ୍ତି ନା ଯେଉଁ ରାସେସ୍ ପାଇଁକି ତତେ ଯଦି ତୁ କେଉଁ ଡାଇପର ଏପର୍ଯ୍ୟନ୍ତ ଷ୍ଟାର୍ଟ କଲୁଣି ନା ସେମିତି କିଛି ବିଲକୁଲ ବି ଯେଉଁ ଫ୍ଲାପ୍ ବାଲା ହିଁ ପିନ୍ଧୁ ପ୍ୟାଣ୍ଟ ଷ୍ଟାଇଲ୍ ପିନ୍ଧେଇନୁ ଏପର୍ଯ୍ୟନ୍ତ? ମୁଁ ଆକ୍ଚୁଆଲି ଏଇଟା ନେଇ ଆସିଥିଲି ଏଇ ଲଭ୍ଲାପ୍ର ସୁପ୍ରିମ୍ ପ୍ୟାଣ୍ଟ ଷ୍ଟାଇଲ୍ ଡାଇପରଟା, ମାନେ ସ୍ପେଶାଲି ମତେ ଲାଗିଲା ତୁ ଏତେ ଗୁଡ଼ା ବହି ବାହିକି ନେଇକି କ'ଣ ଆସିବୁ, ମୁଁ ସେଥିପାଇଁ ନେଇକି ପଳାଇ ଆସିଲି ଆକୁ। ମୁଁ କହିଲି କି ଠିକ୍ ଅଛି, ଏଇଟା ଆରାମସେ ୟୁଜ୍ କରିପାରିବୁ ତୁ ଏଠି ଆସିଲା ପରେ। ସ୍ମଲ୍ ସାଇଜ୍ଟା ତାକୁ ଆରାମସେ ହେଇଯିବ ଏବେ, ମାନେ 4-8 କେଜି ପର୍ଯ୍ୟନ୍ତ ସ୍ମଲ୍ ସାଇଜ୍ଟା ଭଲ ଅଛି। ତୁ ଭାବୁଛୁ ସିନା କି ଡାଇପରଟା ଗୋଟେ ଛୁଆଙ୍କ ପାଇଁ କେତେ ଦୂର ଇଫେକ୍ଟିଭ୍ କ'ଣ ବୋଲି, କିନ୍ତୁ ମୁଁ ପିଲାମାନଙ୍କୁ ଡାଇପର ୟୁଜ୍ କରିଛି, ମାନେ ଛୋଟ ଡବଲ୍ଟୁ ଏମିତି ଗାଧେଇ ପାଧେଇ ସାରିଲି ଡାଇପର ପିନ୍ଧିକି ରଖିଦେବି, ତାପରେ ଡାଇପର ଫ୍ରିକ୍ୱେଣ୍ଟଲି ଚେଞ୍ଜ କରିବାକୁ ପଡ଼ିବ। ଏମିତି ନୁହେଁ କି ଡାଇପରଟା ଖରାପ, କିନ୍ତୁ ଫ୍ରିକ୍ୱେଣ୍ଟଲି ଯଦି ତମେ ତାଙ୍କ ଡାଇପର ଚେଞ୍ଜ ନ କଲ ସେଇଟା ତାଙ୍କୁ ରାଶେସ ହବ। କ'ଣ କହୁଛ କୁଣ୍ଡୁ, ବୁଝିପାରିଲ କି ନାହିଁ ସବୁ କଥା? ଆଉ ରହିଲା ଏଇ ଯେଉଁ ଫ୍ୟାବ୍ରିକ୍ଟା ଦେଖେ, ଏଇ ଯେଉଁ ପ୍ୟାଣ୍ଟ ଷ୍ଟାଇଲ୍ ଡାଇପର ଗୁଡ଼ା ନୁହେଁ ନା, ଆର ଭଲ ଆବଜର୍ଭିଂ କାପାସିଟି ରହୁଛି, ମାନେ 12 ଆୱାର ପ୍ରୋଟେକ୍ସନ୍ ରହୁଛି। ରାତି ବେଳେ ତୁ ଯଦି ତାକୁ ପିନ୍ଧେଇଦେଲୁ ତାର ଆଉ ଲିକେଜ୍ ୱିକେଜ୍ ହେବାର ପ୍ରୋବ୍ଲେମ୍ ନାହିଁ। ମୁଁ ତାର ଦେଖୁଥିଲି ମାନେ ଯେମିତିକି ପାଣି ଯଦି ତୁ ପକାଉଛୁ ବି 500 ml ପର୍ଯ୍ୟନ୍ତ ପାଣିକୁ ସୋକ୍ କରିପାରୁଛି। ତ ସେଇ ଜିନିଷଟା ଗୋଟେ ରହିଲା କି ଭଲ ଆବଜର୍ଭିଂ କାପାସିଟି ଅଛି, ବ୍ରିଦେବିଲିଟି ରହିଛି, ଆଉ ତା ସହିତ ତା'ର ଯେଉଁ ରାସେସ୍ ରହୁଛି ତା'ର ଆଲୋଭେରା ଲୋସନ୍ ସହିତ ରାସ୍ ପ୍ରିଭେନ୍ସନ୍ ରହୁଛି, ତ ତାକୁ ରାସେସ୍ ହେବାର ଡରଟା ଆମକୁ ବି ରହିବନି। ତ ତୁ ତାକୁ ପ୍ରାୟ ଏଠି କ'ଣ ଗରମ ଏତେ ନାହିଁ, ତୁ ତାକୁ ଆରାମସେ ୟୁଜ୍ କରିପାରିବୁ, ମାନେ ଡାଇପରଟା ଦିନବେଳେ ଯେମିତି ହେଇ ଗାଧେଇ ପାଧେଇ ସାରିଲୁ ତାକୁ ଟିକେ ଡାଇପର ପିନ୍ଧେଇଦେବୁ, ଆଉ ତାପରେ ପର ଯେତେବେଳେ ଖୋଲା ରଖିବାକୁ ଚାହୁଁଛୁ ଆମେ କପଡ଼ାବାଲା ନାପକିନ୍ ନେଇ ଆସିବା, ସେଗୁଡ଼ାକ ପିନ୍ଧେଇବୁ ସବୁ। ଏ ପ୍ୟାଣ୍ଟ ଷ୍ଟାଇଲ୍ ଡାଇପର ଗୁଡ଼ାକ ମୋଷ୍ଟଲି ଏଇ ଟାଇପ୍ର ରହୁଛି, ଆଉ ତାର ଗୋଟେ ବାହାର କରୁଛି ଦେଖୁଛୁ ଏପର୍ଯ୍ୟନ୍ତ ଟ୍ରାଏ ମାନୁ ପ୍ୟାଣ୍ଟ ଷ୍ଟାଇଲ୍ ଗୁଡ଼ା ଦେଖ କେତେ ସଫ୍ଟ ଇଲାଷ୍ଟିକ ତାର ରହୁଛି, ଯେଉଁଗୁଡ଼ାକ ମାନେ ତାକୁ ଟାଇଟ୍ ବି ଲାଗିବନି। ମୁଁ ଛୁଆଙ୍କୁ ସବୁବେଳେ ଷ୍ଟାର୍ଟିଂ ଖାଲି ଗୋଟେ ମାନେ ଏଇଟା ତ ନ୍ୟୁ ବର୍ନ ଠାରୁ ବି ପିନ୍ଧିପାରିବ, ଯେମିତିକି ପିଲା ଆଙ୍କର ସବୁ କ'ଣ ହେଲା ନା ଷ୍ଟାର୍ଟିଂରୁ ହିଁ ମୁଁ ଆଙ୍କୁ ପିନ୍ଧେଇଛି ଏଇଭଳିଆ ଟାଇପ୍ର ଡାଇପର ଗୁଡ଼ାକ, ତ ଏଥିରେ କ'ଣ ପଟା ବାହାରିଯାଏନି, ଯେଉଁ ପଛପଟେ ଯେଉଁ ବାହାରିଯାଇଥାଏ ସେଇଟା ଏଇପଟ ଏଇଭଳିଆ ଡାଇପରରେ ବାହାରିବନି, ଆଉ ପୁରା ମାନେ ବଢ଼ିଆ ଅଛି ତାର ଇଲାଷ୍ଟିକଟା, ବହୁତ ସଫ୍ଟ ଇଲାଷ୍ଟିକ। କେମିତି ଭାବରେ ତମେ ପିନ୍ଧେଇବ, ସେକେଣ୍ଡ ହଉଛି କି ଯେମିତି ଏ ଯୋଉ ଇଣ୍ଡିକେଟରଟା ଗୋଟେ ତା ଦେହରେ ଅଛି ନା ଦେଖିଲୁ, ଏଇ ଯୋଉ ଟାଇପ୍ର ଇଣ୍ଡିକେଟରଟା
एटा जते ग्रीन बोली टर्न हबो जानिबो डायपर फुल फुल हला बोली तो राती बेला सम टाइम्स कोन आमे निदरे रह जाय थौ जानि पर न थौ बारंबार डायपर चेंज करिया पई तो एटा ग्रीन टर्न हले तमे जानलो कि तमे डायपर फुल आ ए साइड रु तमे ताको कट करिवो साइड रु दीपटा साइड रु तमे ताको कट करिवो ओपन करिवो फोल्ड करिकी तापरे ए स्ट्रैप ताको बाहर करी ताको क्लोज करिवो जोटा एग्जैक्ट इंस्ट्रक्शन एठे पूरा भल्लसे लेखि के देछि सो दैट तमरो माने कोनोसे जगह रे स्पिलेज हबार टेंशन नाही सी पूरा गादे सल्ला टाइम रे मूड रे थाए एकदम खेली बार मूड रे कहार निद आछे ताकु खेलीबा मूडटा आछे जोर से रे वाडे इंजेक्शन फुटेबो ताकु कांदिबो ऑन सुटा जमा कांदिनी ଆମର ଗୋଟେ ଡାଉଟ୍ ଥିଲା କି କେବଳ ମାନେ ଦେବେ କି ନାହିଁ ଏଠି ବୋଲିକି ମୁଁ ତ ମେଣ୍ଟାଲି ପ୍ରିପେୟାର ଥିଲି କି ଇଏ କରିଦେବା ବୋଲିକିରି କିଛି ନହେଲେ ପ୍ରାଇଭେଟରେ ନେଇ ଦେଇଦେବା ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଏକ୍ସପିରିଏନ୍ସ ଭଲ କିଛି ଖରାପ ନାହିଁ ତିନି ଟାଇମ୍ ଜଙ୍କସନ୍ ନବ ଅଛି ସାର୍ ବିନି ଧର ଆରାମସେ ଧର ହଁ ଗୋଡ଼ ଏଇଟା ଖାଇକି ଦେଖିଲ କେମିତି ଲାଗୁଛି ଜାଣିଛୁ ଅଛି ନା ମସ୍ତ ଅନୁଛୁ ପୁରା ମୋତେ କରିକି ରଖିହବ ସିପି ଯିବ ପିଆଜ ପଡ଼ିଛି ପିଆଜ ପକେଇବନି ହଁ ତାହେଲେ ଯିବ ତାହେଲେ ରହିବ ଯୋଉ ଜିନିଷ ସିପିବ ତାକୁ ୟୁଜ୍ କରିବାର ନା ପିଆଜ ଆଉ ମଟନ୍ ନ ପକେଇଲେ ସିପି କ'ଣ କ'ଣ ଚାଲିଛି ଜାଣିଛୁ କ୍ଲେ କ'ଣ ଆସିଛି ଏଇଟା ମୋ ପାଇଁ ତ ଥ୍ୟାଙ୍କ ୟୁ ସୋ ମଚ୍ ତମ ପାଇଁ ତୋ ପାଇଁ କହିଲା ମୋତେ ମୁଁ ଜାଣେ ମୁଁ ମଜାକ ମଜାକ କରା ସୁନ୍ଦର ତ ଦିଶୁଛି ଥରେ ପିନ୍ଧିକି ଟ୍ରାଏ କରିଦେ ଏଇ ବ୍ରାଣ୍ଡର ମଧ୍ୟ ପ୍ରାୟତଃ ମଗାଏ ଘରେ ଦେଖାଇକି ଗୁଡାକ ସବୁ ଟିକେ ଲେସ୍ ବଢିଯାଇଛି କପଡ଼ାଟି ଦେଖୁଛୁ ପୁରା ମାନେ ବହୁତ ହି ସଫ୍ଟ କପଡ଼ା ଅଛି ନର୍ମାଲ ତୁ ଧୋଇକିରି ବି ଇଲାଷ୍ଟିକ ସହିତ ପ୍ୟାଣ୍ଟ ଗୁଡା ଅଛି ଆଉ ନର୍ମାଲ ଧୋଇକିରି ବି ୟୁଜ୍ କରିପାରିବୁ ମାନେ ଯେମିତି ଦେଖୁଛୁ ଏଇ ଯୋଉ ଡ୍ରେସ୍ ଗୁଡା ହେଇକି ଧୋଇକିରି ସାଙ୍ଗେ ସାଙ୍ଗେ ପିନ୍ଧୁଛି ମୁଁ ଆଇରନ୍ କରୁଛି ତ କେତେବେଳେ ଏଟା ଅଛି ତାର ପ୍ୟାଣ୍ଟ ଦୁପଟାଟା ବଢିଆ ଅଛି ସବୁଠୁ ମତେ ସେଇଥିପାଇଁ ବେଶୀ ଭଲ ଲାଗିଲା ଅର୍ଗାଞ୍ଜା ବି ବହୁତ ସୁନ୍ଦର ଅଛି ମଝିରେ ବ୍ଲାକ୍ ଏଟା ରହିବ ତାର ଉପର ଜ୍ୟାକେଟ
अच्छा तुम अलग अलग कर दियो तापर हम चेक करबा बिचरा रे पूरा मिक्स हो जाय अलग अलग सेटा जैकेट टाइप रो डिजाइन रहले एटा उपरटा रहुछि आ एटा तार पैंटटा हम ओके टिके लागे एमदिया टाइप रो घरे टिके स्टाइलिश लुक रहिबो आ भल्ला भी लागबो मु तो नॉर्मली को मैं टॉप्स आउ से जो ट्रैक पैंट वाला पिंधी पारे नी ना घरे मते कुर्ता टाइप रो ढीला ढीला गोड़ो वाला हले भलो लागे मैं स्पेशली मते गोड़ो एमती ढीला न रहिबो जदी लेगिंग्स छोड़े हले मैं पिंधी के रह पारिबे नी जमा से पे एटा मगे एटा कलर एटा भलो लागतिला डिस्काउंट रे भी थिले एटा ओडा मगे दिली आउ गोटे चप्पल दे मोर प्राय त मैंने सब चप्पल जितक अच्छी एमती एम्ब्रॉयडरी कम बढ़िया गोटे नाला कि हिल्स बहुत दिन है बंद कर दी पिंधा बिल्कुल भी हिल्स पिंधु ना मान ना एगुडा काखेवा पड़े जो जमा हिल्स पिंधे मैं टिके हिल्स अच्छी एम्ब्रॉयडरी कम हो स्पेशली सलवार वालर पिंधा को ना बहुत भल लगे तो से मगेली सुंदर एबे प्रिंसु देखतले माडी बसो आके एटा किंता पै न हे उडा हिल्स पे सुरो तद से जो अम्मा से ना ए डिजाइन तो बल लगु ने बडे सुंदर हो बाबू ए डिजाइन तो बल लगु छी मस्त पूरा एटा उडा मगे छी से ए तीनटा बस मगे थिले हमर जने डिस्काउंट थिला त हम कहि नै जो जो छोट छोट जिंस टिके मगे दवा हले होली पै ए होली रे पिंधबा को पड़िबो सलवार त से टाइम रे एटा ए लुक्स ता बेसी भलो लागिबो तत्ते भल लगुच ना सब पूरा जोरदार कंट्रोवर्सी की सलवार पिंधुचंदी कहीं कई कई कहते शाढ़ी पिंधुचंदी कहीं मैंने शाढ़ी पिंधले भी कहते सलवार तो कमेंट्स पूरा पढ़ुच कहीं तो मुझे मना कर कमेंट्स पढ़ी भल कमेंट्स मानने आसी चले भल कमेंट्स आसी चले खराब कमेंट्स भी आसी चले तो इटा पार्ट ऑफ लाइफ आम मैंने कौन ये सब जिन रेगुलर हो जना पड़ुनि तो तते माने को जिन छडा बेसी अफेक्ट करछ को कमेंट्स सब पता लागछ कि ना मते बहुत बाधी गेलो देखो नन सतता आरो थरो को जो मु आस्तिली एही कि समस्त मु भी देखि छी कमेंट गुडा कि नुआ बहु कम पई ड्रेस पिदो ना दी बोली आ के भी करथले माने साडी भी जतले पिंदिली भी लोकंकर ऑब्जेक्शन मारला माने दिन छडा जे कि माने को दिन स काहा को पसंद पिंदियो रे कि को दिन स रे कंफर्टेबल तते जो दिन स पसंद लागछ तो सेटा कर बस मु जते तो घरे रहूची पापा मा शाशुघर पापा मानते डेली से कोर्ट जब करते घर को जहाँ भी लोक जाने गाँ लोक जहाँ से जिन मत फोर्स करती कि तू शाढ़ी पिंधे ड्रेस पिंधे मत जेहे कम्फर्टेबल लगुच शाढ़ी पिंधे मैंने मोर गोटे निजर मानते मन भितर कि शाढ़ी पिंधे मत भल लगुच ड्रेस पिंधे तेज जो कम्फर्टेबल लगुच पिंधे मते जो कंफर्टेबल न लगे घरे भी माने घरे रहिला भितरे बाहर को गले अलग जिन पिंधे ठीक अच्छे घरे रही बापा भी से जो पैंट टॉप से पिंधे बिकज मत जाना नहीं कौन कंफर्टेबल ही लगे लोक गोटे जिन कहते कि शाढ़ी कह शाढ़ी तो किसी खराब जिन तो ना मत लगे से कमेंट से मु भी बहुत जन को रिप्लाय दे थी कि माने जेंदी ताकु पसंद अछि से जिंस से कमेंट गुडा देखि मते लेले को साड़ी रे सीरियसली एते खराब दिन जटे कि बुझी पाली नी साड़ी रे भी कमेंट्स देख ड्रेस मु ड्रेस मु जींस पिंधि गली कि मु आजि जदि टॉप्स पिंधि ले कि मु आजि जदि ड्रेस पिंधि ले जो फ्रॉक टाइप रो सेतरे भी बहुत कमेंट्स आसे किंतु से जिंस को ना इग्नोर करि चली बार छि लाइफ रे पॉजिटिव नेगेटिव जिंस चली ही दिबो समस्त बुझी पारे ड्रेस पिंधे मत देखा जिनस मानते निजर फैमिली कंसीडर करू बहुत थर ए जिनस को लेकिन सारा कमेंट्स आसे बेसिकली से जिन अफेक्ट कर बाबा माँ को अफेक्ट करे मते अफेक्ट करे बट मुझे इग्नोर कर पारे बिकज से जिनस अलरेडी दी तीन वर्ष है लाइफ चलला जान सारू कि हाँ पार्ट जिन सब सही कम ड्रेस पिंधे मानते नानू कम ड्रेस पिंधे कम शाढ़ी पिंधिली से जिन कंपेरिजन सब बहुत बहुत बैड कमेंट देखी टाइम फटाफट डेली मारे मारू मारू तुम मैंने पढ़ी देता हूँ व्यस्त हो जाए कारण बाबा देखला मैंने से कमेंट्स गुड़ा सांगे सांगे पचार।
ଚାଲିବା ଷ୍ଟାର୍ଟ କରିବେ। ହେ ଦେଖ ଏ ଜିନିଷ ହେଲା, ତୁ ତାହେଲେ ଠିକ ଅଛି, ତୁ ବ୍ଲଗିଂ ବିଲକୁଲ ବି ଘର ଭିତରେ ଆଉ କରନି, କାହିଁକି ନା ଲୋକଙ୍କର ଯଦି ଏତେ ସାରା ଜିନିଷ କମ୍ପାରିଜନ ରହୁଛି, ଇଏ ରହୁଛି, ତୋ ଲାଇଫ ଷ୍ଟାଇଲ ଅଲଗା, ତା ଲାଇଫ ଷ୍ଟାଇଲ ଅଲଗା ଅଛି, ସିଏ ଗୋଟେ ଲାଇଫ ପସନ୍ଦ କରୁଛି, ତୁ ଗୋଟେ ଲାଇଫ ପସନ୍ଦ କରୁଛୁ, ତ ଦି ଜଣ କେବେ ମାନେ ଯୋଉ କହନ୍ତି ନା ମା ପେଟର ଭାଇ ଭଉଣୀଙ୍କ କ୍ୟାରେକ୍ଟର ସମାନ ହେଇପାରେନି, ମା ପେଟର ଭାଇ ଭଉଣୀଙ୍କର ଗୁଣ ସମାନ ହେଇପାରେନି, ତ ସେ ଜାଗାରେ ଆମେ ଏକ୍ସପେକ୍ଟ କରିବା କି ଗୋଟେ ନଣନ୍ଦ ଭାଉଜଙ୍କର ତାଙ୍କର ସବୁକିଛି ସେଟ୍ ବସିବାର ଅଛି, ସବୁ ଜିନିଷ ଇଏ ଯାହା କରୁଛନ୍ତି ସମସ୍ତଙ୍କର ଡିପେଣ୍ଡ କରେ କିଏ ଗୋଟେ ପିଲାରେ ଭଲ ପାଉଛି, ମୁଁ ତାଙ୍କୁ ଯେତେ ଥର ବି କହିଲି କି ତମେ ଆସୁଛ ଯଦି ବାହାରେ କିଛି ପିନ୍ଧ ଡ୍ରେସ କି କଣ, ସେ କମ୍ଫର୍ଟେବଲ ନାହାନ୍ତି, ତ ସେଇ ଜିନିଷଟା ମୁଁ ତ ତାଙ୍କୁ ଫୋର୍ସ କରିପାରିବିନି ନା, ଆମେ ତାଙ୍କୁ ସେଇଟା ପସନ୍ଦ ଅଛି ସେ ପିନ୍ଧିବେ, କିନ୍ତୁ ସିଏ ବି ମତେ କେବେ ଫୋର୍ସ କରୁନାହାନ୍ତି ନା ତୁ ଜୀବନଭର ଶାଢୀ ପିନ୍ଧିକି ରହିବାର ଅଛି, ନା ସେ ତାଙ୍କ ବୋହୁକୁ ବି ସେ ଜିନିଷଟା ଫୋର୍ସ କରୁଛନ୍ତି। ଆମେ ଯେ ସେ ଜିନିଷଟା ଆର ବର୍ଷ ବି ଜୋରଦାର ଚାଲିଥିଲା ସେ ଜିନିଷ ସବୁ କି ନାନୁ ଡ୍ରେସ କାହିଁକି ମ୍ୟାରେଜ 10 ବର୍ଷ ହେଲାଣି, ମୁଁ ମୋ ଗାଁକୁ ଗଲେ ଆଜି ପର୍ଯ୍ୟନ୍ତ ବି ମାନେ ଗାଁରେ ଯାଇଛି, ମାମୁଁ ଘରେ ବି ଯାଏ ଯେତେବେଳେ, ମାନେ ମୁଣ୍ଡରୁ ମୋର ଓଢ଼ଣା ଖସିବନି ସେତିକି ସମୟ, ମୁଁ ଯେତିକି ସମୟ ବି ରହିବି ସେମିତି ରହିବି, ମୁଁ ବାହାରେ କଣ ପିନ୍ଧି ସେଟା ମ୍ୟାଟର କରୁନି, ମୁଁ ମାନେ ଆମ ଘରର ଇଜ୍ଜତ ହିସାବରେ ମୁଁ ଯେତେବେଳେ ସେ ଜାଗାରେ ପ୍ରେଜେଣ୍ଟ ଅଛି ବଡ଼ମାନଙ୍କୁ ସମ୍ମାନ ଦେବା ହିସାବରେ ମତେ ଲାଗେ ସେଇଟା ଗୋଟେ ମାନେ ପିନ୍ଧିକି ସେମିତି ନିଜ ଗୋଟେ ଖରାପ ପିନ୍ଧିଲେ ଗୋଟେ ଦିନ କଣଟା ଅଧିକ ହେଇଯିବ, କିଛି ତ ଅଧିକ ଅଛି, ମୁଁ କରିଦେବିନି ଯାଇ ସେଠି ମୁଁ ଜିନିଷ ପିନ୍ଧି ଭଲ ହେଇଗଲେ କିଛି ଅଧିକ ଅଛି କରିଦେବିନି, ମତେ ଲାଗେ ମତେ ତାଙ୍କ ପାଇଁ ସେଟା ଇଜ୍ଜତ ଲାଗେ, ତ ମୁଁ ବାପା ମାଙ୍କ ବାପା ବୋଉଙ୍କ ଇଜ୍ଜତ ଦେଖିକି ମୁଁ ସେ ଜିନିଷଟା କରେନି। ତ ଅପି ଏଠିକି ଆସିଲେ ସେ ବି ସେମିତି ଡିପେଣ୍ଡ କରେ କି ଆଜି ଯଦି ସେ ମାନେ ଶାଢୀ କେତେବେଳେ ଶାଢୀ ପିନ୍ଧିଦିଏ ମୋ ସହିତ, କେତେବେଳେ ତାର ସାଲୁଆ ଟିକେ ପିନ୍ଧିଦିଏ, ଆଉ ସିଏ ତାର ଯେମିତି ପିନ୍ଧିବା କଥା, କିନ୍ତୁ ବହୁତ ଲୋକଙ୍କର କମେଣ୍ଟସ ବାହାରିଥିଲା ଏରେ ଏ ଯୋଉ ଇଏ ଟାଇମରେ ତୁ ଯେତେବେଳେ ଆସିଲୁ, ବହୁତ ଜଣଙ୍କର କମେଣ୍ଟସ ମୁଁ ବହୁତ ଡିଲିଟ ମାରିଲି ତା ଭିତରୁ, କହିଲି ବାବା ମା ପୁଣି ଦେଖିଦେବେ ପୁଣି ସେ ଜିନିଷକୁ କହିବେ ନାଇଁ ଥାଉ, ଆଉ ତୁମେ ସବୁଠୁ ଗୋଟେ ଥିଲା କି ଦୁଇ ଦୁଇଟା ଛୁଆଙ୍କ ମା ହେଇକି ଜିନ୍ସ ପିନ୍ଧୁଛନ୍ତି ନା ଏମିତି ଗୋଟେ କଣ ଡ୍ରେସ ପିନ୍ଧୁଛନ୍ତି, ଦିଦିରା ଛୁଆଙ୍କ ମା ତ ସେ ଅବିୟସଲି 10 ବର୍ଷ ହେଲାଣି ମ୍ୟାରେଜ ନା, ତ ସେଇ ଆପଣ ମାନେ ସେଇଭଳିଆ କମ୍ପାରିଜନ କରିକି ମାନେ କମେଣ୍ଟସ ଭଳିଆ ନେଗେଟିଭ କମେଣ୍ଟସ ଆଇ ନୋ ମୁଁ ସମସ୍ତଙ୍କୁ ବୁଝେଇ ପାରିବିନି, ଏବେ ଯଦି ମୁଁ ସେ ଜିନିଷ କହିବାକୁ ବି ଚାହିଁବି ସମସ୍ତଙ୍କୁ ଆମେ ବୁଝେଇ ପାରିବାନି, ମୁଁ ଜାଣିଛି ଆମ ଫ୍ୟାମିଲିର 99% ଲୋକ ଅଛନ୍ତି ଯେଉଁମାନେ ମାନେ ବହୁତ ଫ୍ରିଡମ ଦେଇଛନ୍ତି, ଏସବୁ ଜିନିଷକୁ କେବେ ଏନକରେଜ ବି କରିନାହାନ୍ତି କି ସେ ବିଷୟରେ କଥାବାର୍ତ୍ତା ବି କରିନାହାନ୍ତି, ଆଉ ସେମାନେ ବି ସେଇ ଟାଇପ୍ର ଫ୍ରିଡମ୍ ମେଣ୍ଟାଲିଟି ରଖନ୍ତି କି ନାହିଁ ଆମକୁ ଏସବୁ କଥାରେ ଜଜ୍ କରିକି କାହାକୁ କମେଣ୍ଟସ ଦେବାର ନାହିଁ, ଏଇଟା ନିଜ ନିଜର ଚଏସ୍, ସେସବୁ ଜିନିଷକୁ ମାନେ ଭାବି ଧରିବୁ ଯଦି ତାହେଲେ ଆଗକୁ ଯିବା ବହୁତ ମୁସ୍କିଲ ହେଲା, ଆଉ ମୁଁ ବି ସେ ନେଇକିରି ମାନେ ମୁଁ କେବେ ଚିନ୍ତା କରିନି କି ନା ଆମେ ବହୁତ କିଛି କମେଣ୍ଟସକୁ ନେଇ ଡିସ୍କସନ କରିବା ଦେନ୍ ସେସବୁକୁ ନେଇ କଣ୍ଟ୍ରୋଭର୍ସି କ୍ରିଏଟ୍ କରିବା, ମତେ ସେସବୁ କେବେ ପସନ୍ଦ ହି ନାହିଁ ଭାଇ, ଯାହା ଅଛେ ଯେମିତି ଅଛେ, ଯେତିକି ଭଲ ପାଇବା ମିଳିଛି ଯେତିକି ସପୋର୍ଟ ମିଳିଛି ମାନେ ଆମେ ବହୁତ ଖୁସ, ବହୁତ ଜଣ ଲେଖେ ଆସି ଲେଖନ୍ତି କମେଣ୍ଟସରେ ଆପଣମାନେ ଏତେ ଭଲ ଭିଡ଼ିଓଜ୍ ନେଇକି ଆସୁଛନ୍ତି ସୋସିଆଲ ମେସେଜ ନେଇକି ଆସୁଛନ୍ତି, ବଟ୍ ଷ୍ଟିଲ୍ ଆପଣଙ୍କ ସବସ୍କ୍ରାଇବର ବଢ଼ୁନାହାନ୍ତି, ବଢ଼ୁନାହାନ୍ତି କେଉଁଠି, ଏଇଟା ହିଁ ତ ସେ ଏ ଯେଉଁ ବଣ୍ଡ ଆମେ ପାଇଛେ ସେଇଟା ଅଲଗା କୋଉ ଚ୍ୟାନେଲରେ ମିଳିବନି, କାହିଁକି ନା ଯୋଉ ଭଳିଆ ମାନେ ଷ୍ଟ୍ରଙ୍ଗ ବଣ୍ଡ ଆପଣମାନଙ୍କ ସହିତ ଆମର କନେକ୍ଟ ଗୋଟେ ବନିସାରିଛି, ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତି, ଓଡ଼ିଶା ଗଲେ ଏତେ ସାରା ଭଲ ପାଇବା ଦିଅନ୍ତି, ଇଭିନ୍ ଏଠି ବି ଯେତେବେଳେ ଯିଏ ଯେଉଁଠି ଦେଖା ହେଇଯାନ୍ତି ସେତିକି ଇଏ ନବ, ଆଉ କ'ଣ ଖାଲି ଗୋଟେ ମାନେ 1 ଲକ୍ଷ ସବସ୍କ୍ରାଇବର 1 ମିଲିୟନ ସବସ୍କ୍ରାଇବର ଆଚିଭ୍ କରିକି କୋଉଠି ମୋ ମା ବାପା ସେଥିରେ ଖୁସି, ସେମାନେ କହିବା କଥା କି ମୋ ଛୁଆର କାମକୁ ନେଇକି ଯଦି ଆମକୁ କିଏ ଆପ୍ରିସିଏଟ୍ କରୁଛନ୍ତି ଆମକୁ ସେଇଟା ଖୁସି ଲାଗୁଛି, ନା କି ମୁଁ 1 ମିଲିୟନ ସବସ୍କ୍ରାଇବର ଧରିଥିବି କିନ୍ତୁ ମୋ ବାବା ଚାଲିଗଲା ବେଳକୁ ତାଙ୍କୁ ଜଣେ କହୁଥିବ କି ଆଙ୍କ ଝିଅ ଏହା କରୁଛି ସେୟା କରୁଛି, ତ ସେଇ ଜିନିଷଟା ତାଙ୍କୁ ପସନ୍ଦ ନାହିଁ, ତ ଯେମିତି ଅଛେ ଆମେ ଯେମିତି ଅଛେ ଯେମିତି ପରସ୍ପର ସହିତ ଜିନିଷ ସେୟାର କରୁଛେ ସେତିକି ହିଁ ମୋର ଦାନ୍ ଏନଫ୍, ଆଉ ନେଗେଟିଭ କମେଣ୍ଟସ କି କଣ୍ଟ୍ରୋଭର୍ସି ଜାଣିଛନ୍ତି ଆମେ ଏଣ୍ଟରଟେନ୍ ବିଲକୁଲ ବି ଚ୍ୟାନେଲରେ କରୁନା, ତ ଯିଏ ବି କରୁଛନ୍ତି କମେଣ୍ଟସ ଏକ୍ସପେକ୍ଟ ବି କରନ୍ତିନି ମୁଁ କିଛି ରିପ୍ଲାଏ କରିକି ଯାଇକି ସେଥିରେ ଗୋଟେ ଗୋଟେ କରିକି ମୁଁ ଡିଲିଟ୍ କରିଦିଏ, ତ ବେଟର କମେଣ୍ଟ ନ କରନ୍ତୁ କାହିଁକି ଆପଣଙ୍କୁ ୱେଷ୍ଟ କରିକି ଟାଇମଟା କମେଣ୍ଟ କରିବେ ସେସବୁ ନେଇକିରି ଆମ ଛୋଟରେ, ତ ଛାଡ଼ ସେସବୁ ଜିନିଷ ବେକାରଟା ଧରନି, ଆଉ ଚାଲି ତ ଭଲ ଲାଗିଲା କି ନାହିଁ କହନି, ମୁଁ ଏଥରକ ବହୁତ ସାରା ଜିନିଷ ମଗେଇଥିଲି ତୋ ପାଇଁକି, ମୁଁ କହିଲି ତୁ ଆସିସାର ତାପରେ ଯାହା ମଗେଇବା କଥା ତୋ ପାଇଁ ମଗେଇବି, ଚାଲନ୍ତୁ ବହୁତ ବଢିଆ ବଢିଆ ବ୍ଲଗ ଆଗକୁ ଆପଣଙ୍କ ପାଇଁ ଆସିବାର ଅଛି, କାହିଁକି ନା ଅପି ଛୁଆ ଏଇନା ବହୁତ ଦିନ ରହିବେ ଟିକେ ଆମ ପାଖରେ, ତ ବହୁତ ଛୋଟ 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 କ୍ଲିପ୍ସ ନେଇକି ଆପଣଙ୍କ ସହିତ ବହୁତ ସାରା ଭିଡ଼ିଓଜ୍ ଆମେ ସେୟାର କରିବୁ, ତ ଏମିତି ବହୁତ ସାରା ଭଲ ପାଇବା ଦେଉଥାନ୍ତୁ ଆମ ସହିତ କନେକ୍ଟ ହେଇକି ରହିଥାନ୍ତୁ, ତ ଆଜି ଭିଡ଼ିଓ ଏଇଠି ଏଣ୍ଡ କରିବା, ପୁଣି କାଲି ଦେଖାହେବେ, ଟିକେ ରେଗୁଲାର ବ୍ଲଗ୍ସ ଆସିବ, ଆପଣ ଆଉ ଟେନସନ୍ ନିଅନ୍ତୁନି କାରଣ ଏକ୍ଜାମ୍ ଚାଲିଥିଲା,
तो मुझे रेगुलरली एंगेज हो पार नी सोशल मीडिया तो ट्राए करी रेगुलर ब्लॉग्स आप सब नहीं आसपा।